ଭବାନୀପାଟଣାରୁ ଭୁବନେଶ୍ୱର ବିଜେପିର ଜୋରଦାର ବିରୋଧ। ମମିତାଙ୍କୁ ନ୍ୟାୟ ଦାବିରେ ଦଳର ରଣହୁଙ୍କାର। ରାଜ୍ୟରେ ଆଇନ ବ୍ୟବସ୍ଥା ମୃତ। ଯାହାର ପ୍ରତିବାଦରେ ରାମ ମନ୍ଦିର ଛକରୁ ନବୀନ ନିବାସ ଅଭିମୁଖେ ବାହାରିଥିଲା କୋକେଇ ଶୋଭାଯାତ୍ରା। ଖଇ ପକାଇଲେ ଗୋବର ପାଣି ଛିଞ୍ଚିଲେ କର୍ମୀ। ଶିଶୁଭବନ ଛକ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ବି ହୋଇଥିଲା। ନବୀନ ନିବାସ ପୂର୍ବରୁ ଅଟକାଇଥିଲା ପୋଲିସ, ଆଉ ସେଇଠି ରାଜ୍ୟର ଆଇନ ଶୃଙ୍ଖଳାର କୋକେଇକୁ ଜାଳି ସତ୍କାର ବି କରିଥିଲେ। ପ୍ରାୟ 300 ମହିଳା କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ନବୀନ ନିବାସ ଆଗରେ ପ୍ରତିବାଦ ବେଳେ 9 ମହିଳା କର୍ମୀଙ୍କୁ ଉଠାଇ ନେଇଥିଲା। ଏହାରି ଭିତରେ ଦିବ୍ୟଶଙ୍କରଙ୍କ ବହିଷ୍କାର, କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ସହ ସିବିଆଇ ତଦନ୍ତ ଦାବି ଉଠାଇଛି ବିଜେପି। ଏହାରି ଭିତରେ ଆକ୍ରୋଶ ରଖି ତାଙ୍କୁ ଓ ବିଜେପି ମହିଳା କର୍ମୀଙ୍କ ଉପରେ ପୋଲିସ ଆକ୍ରମଣ କରିଥିବା ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ ଆଣିଥିଲେ। ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବହିଷ୍କାର କରନ୍ତୁ, ନହେଲେ ନୈତିକତା ଦୃଷ୍ଟିକୋଣରୁ ନିଜେ ମନ୍ତ୍ରୀ ବି ବରଖାସ୍ତ କରନ୍ତୁ ଏବଂ ରାଜ୍ୟ ସରକାର ତାଙ୍କୁ ଗିରଫ କରିବା ପାଇଁ ବାଧ୍ୟ ହେଉ। କେବଳ ଦିବ୍ୟଶଙ୍କର ମିଶ୍ରକୁ ଖୁସି କରିବା ପାଇଁ, ନବୀନ ବାବୁଙ୍କୁ ଖୁସି କରିବା ପାଇଁ ନିରୀହ ମହିଳାଙ୍କ ଉପରେ ଆକ୍ରମଣ ହେଉଛି। ଦେଖନ୍ତୁ, ଆମେ ତ ଆନ୍ଦୋଳନ କରିବାକୁ ଆସିଛୁ, ଆମ ଉପରେ ଏମିତି ଆକ୍ରମଣ କଲେ କ'ଣ ହେବ? ସେଇଟା ଗୋବିନ୍ଦ ସାହୁ ଖସିଗଲାଣି, ସେଇଟା ଦିବ୍ୟଶଙ୍କର ମିଶ୍ର ମାଷ୍ଟର ମାଇଣ୍ଡ ସେ ଖୋଲା ଆମ ବୁଲୁଛନ୍ତି। ସରକାରଙ୍କର ମାନସିକତା ଠିକ୍ ନାହିଁ, ଏଠି ପ୍ରଶାସନ ଶକ୍ତି କ୍ଷମତାର ଅପବ୍ୟବହାର ହେଉଛି। ପଲିଟିକାଲ ପାର୍ଟି ତରଫରୁ ଏକ ଶୋଭାଯାତ୍ରା ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ। ପୋଲିସ ବ୍ୟବସ୍ଥା କରାହୋଇଥିଲା, ତାଙ୍କୁ ଏହି ଶୁଶି ଭବନରେ ତାଙ୍କୁ ଅଟକା ହୋଇକି ସେମାନେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ପାଖାପାଖି 300 ଜଣ ମହିଳା ପୁରୁଷ ମିଶାଇକି ଅଟକ ରଖାଯାଇଛି, ଆବଶ୍ୟକୀୟ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭବାନୀପାଟଣାରେ ବି ମମିତା ମର୍ଡର ମାମଲାକୁ ନେଇ ତାତି। କଳାହାଣ୍ଡି ଏସ୍ପି ଅଫିସ ଘେରାଉ କରିଥିଲା ବିଜେପି, ଅଣ୍ଡା ମାଡ଼ ହୋଇଥିଲା। ଏସ୍ପିଙ୍କ ଅଫିସ ଘେରାଉ ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ଏସ୍ପି ଅଫିସକୁ ଧସେଇ ପଶିଥିଲା ବିଜେପି ଯୁବମୋର୍ଚ୍ଚା। ଶୁଭିଥିଲା ନାରୀ ନିର୍ଯାତନା ଚଳିବ ନାହିଁ, ପୋଲିସର ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁର ନାରା। ସେପଟେ ବିଜେପିର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସରେ ତାଙ୍କର ମତଲବ ନାହିଁ, କେବଳ ସେମାନେ ଏଇଟା କରିବାକୁ ଚାହୁଁଛନ୍ତି କି କାହାର କେତେ ପତିଆରା, ମିଡିଆରେ ଭିଜିବିଲିଟି କାହାର କେତେ ଅଧିକା ରହିବ। ମମିତା ମର୍ଡର ମାମଲାରେ ଅଡୁଆରେ ରାଜ୍ୟ ସରକାର, ସେପଟେ କ୍ୟାପ୍ଟେନଙ୍କ ଇସ୍ତଫା ଓ ମମିତାଙ୍କୁ ନ୍ୟାୟ ଦାବିରେ ଅଟଳ ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ରୋଶନ ରଥ, ସ୍ୱପ୍ନାଞ୍ଜଳି ମହାନ୍ତି, ଭବାନୀପାଟଣାରୁ ସନ୍ତୋଷ ଜେନା, ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।